ଏଇ ବୋଉ କ'ଣ କେତେ ହସୁଛୁ? ତୋ ଭିଡ଼ିଓ ହେଉଛି ବୋଲି ତୁ ହସୁଛୁ ନା? ଆଉ ମୋ ଆଇଡି ଚିନ୍ମୟ ରଥ, ମୋ ଆଇଡ଼ିର ନା ଆପଣମାନେ ଆସନ୍ତୁ ମୋ ଆଇଡ଼ିରେ ସବୁ ମୋ ବୋଉର ଭଲ ଭଲ କଥା ଶୁଣନ୍ତୁ। 85 ବର୍ଷ ବୟସରେ ସିଏ ଏତେ ଖୁସି ହେଇକି ଭିଡ଼ିଓ କରୁଛି, ଆଉ ପୌରାଣିକ କଥା ତ ବେଶୀ ଭଲ କିନା କହୁଛି ସିଏ। ଆପଣମାନେ ନିଶ୍ଚିନ୍ତ ଶୁଣନ୍ତୁ। ଆଉ ଆଜି କ'ଣ କହିବୁ? ଆଜି କହିବି ମୁଁ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ଶ୍ରୀକୃଷ୍ଣ, ସେଇ କଥା ଟିକେ ଆମେ ଶୁଣିବା। ହଉ କହ କହ। ପିଲାମାନେ ଶୁଣ, ଶ୍ରୀକୃଷ୍ଣ କେମିତି 7 ବର୍ଷ ବୟସରେ ଗିରିକି ଟେକିକିରି ଧରିଥିଲେ ଗୋଟିଏ କାଣି ଆଙ୍ଗୁଠି, ବାଁ ହାତର କାଣି ଆଙ୍ଗୁଠିରେ ସେ ଗିରିକି ଧରିଥିଲେ। ସେଇ ବିଷୟରେ ଆମେ ଆଜି ଶୁଣିବା। ଯେ ସବୁ ବର୍ଷ କ'ଣ କରନ୍ତି ନା, ଆମର ନନ୍ଦରାଜା ଇନ୍ଦ୍ର ପୂଜା କରନ୍ତି। ସେ ଇନ୍ଦ୍ର ପୂଜା ପାଇଁ ବହୁତ କିଛି ପ୍ରସ୍ତୁତ କରୁଛନ୍ତି। ଏ କଥା ଶୁଣି କୃଷ୍ଣ 7 ବର୍ଷ, କୃଷ୍ଣ କହୁଛନ୍ତି ବାବା ଏସବୁ କ'ଣ ହେଉଛି, ଏସବୁ କ'ଣ ହେବ ବୋଲି ଏତେ ସାଜସଜା, ଏତେ ଜିନିଷପତ୍ର ସଜା ହେଉଛି, ଆଉ ଏତେ ସବୁ କ'ଣ ହେଉଛି, କ'ଣ ହେବ ଇଏ? ସେଠୁ ନନ୍ଦ କହିଥାନ୍ତି ଯେ କାହ୍ନା ତୁ ଜାଣିନୁ, ଛୋଟ ପିଲା ତ ଜଣା ନାହିଁ, ଆମେ ପୁରା ପ୍ରତିବର୍ଷ ଆମେ ଇନ୍ଦ୍ରଙ୍କୁ ପୂଜା କରୁ। ନା ଇନ୍ଦ୍ର କିଏ? ଇନ୍ଦ୍ରଙ୍କୁ କାହିଁ ପୂଜା କରୁଛ ବାବା? ନା ଇନ୍ଦ୍ର ପୁରା ଜଳର ଦେବତା, ସିଏ ଜଳ ବର୍ଷଣ ନ କଲେ ଆମର କୃଷି ହେବନି, ଆମେ ବଞ୍ଚିବା କେମିତି? ସେଥିପାଇଁ ଆମେ ଇନ୍ଦ୍ରଙ୍କୁ ପୂଜା କରୁଛୁ। ନା କିଛି ନାହିଁ ବାବା, ସେ ଇନ୍ଦ୍ର କେହି ଦେବତା ନୁହଁ, ସେ ଇନ୍ଦ୍ର ଜଣେ ଦାୟିତ୍ୱବାନ ଲୋକ। ସେ ଦାୟିତ୍ୱ ତାଙ୍କୁ ଦିଆହେଇଛି, ସେ ତାଙ୍କ ଦାୟିତ୍ୱ ନିଭା କରୁଛନ୍ତି। ଆଉ ତାଙ୍କୁ କାହିଁକି ପୂଜା କରିବ? ଆମର ବରଂ ଆମ ଉପକାର କରୁଛନ୍ତି ଯେ ଆମର ଗିରି ଗୋବର୍ଦ୍ଧନ, ତାଙ୍କୁ ପୂଜା କଲେ ଆମର ଲାଭ ଅଛି, ତାଙ୍କୁ ହିଁ ଆମେ ପୂଜା କରିବା। ଯେତେ ପ୍ରକାର ନନ୍ଦ କହିଥିଲେ ସବୁ କଥାକୁ ଭାଙ୍ଗି ଦେଇଥିଲେ ଶ୍ରୀକୃଷ୍ଣ। କହିଥିଲେ ନାହିଁ, ଯେଉଁ ଦ୍ରବ୍ୟ ସବୁ ସଜା ହେଇଛି ସେଇଥିରେ ଆମେ ଗିରି ଗୋବର୍ଦ୍ଧନକୁ ପୂଜା କରିବା। ଗିରି ଗୋବର୍ଦ୍ଧନରେ ଆମର ଗାଈ ଶୋଉଛନ୍ତି, ଆମେ ଯାଇକିରି ଚଳୁଛୁ, ଆମକୁ ସବୁ ସେଇଠି ମିଳୁଛି, ଆମକୁ ଫଳ ଫୁଲ ସବୁ ଜିନିଷ ଆମକୁ ଗିରି ଗୋବର୍ଦ୍ଧନ ଦେଉଛନ୍ତି। ଆଉ ଆମେ ତାକୁ ପୂଜା ନ କରି ଇନ୍ଦ୍ରଙ୍କୁ କାହିଁ ପୂଜା କରିବା? ଇନ୍ଦ୍ର କିଛି ଦେବତା ନୁହଁ, କାଟି ଦେଇଛନ୍ତି। ସବୁ ଗିରି ଗୋବର୍ଦ୍ଧନ ପୂଜା ଯେତେ ଆୟୋଜନ ହେଇଥିଲା ସବୁ ଗିରି ଗୋବର୍ଦ୍ଧନକୁ ପୁରା ଭଲ ଭାବରେ ମାନେ ପଟୁଆର କରି ସବୁ ପ୍ରସେସନ କରି ଗିରି ଗୋବର୍ଦ୍ଧନକୁ ପୂଜା କରିଥିଲେ। ସେଠୁ ବହୁତ ପ୍ରକାର ଭୋଗ ସବୁ ସଜା ହେଇକି ଥାଳି କୁଣ୍ଡ ଭୋଗ ସଜା ଥୁଆ ହେଇଛି ଯେଉଁ ଗିରି ଗୋବର୍ଦ୍ଧନଙ୍କ ପାଖରେ। ସେଠୁ ଇଆଡ଼େ କୃଷ୍ଣ ବସିଛନ୍ତି ଯଶୋଦାଙ୍କ କୋଳରେ, ଆଉ ସିଆଡ଼େ କୃଷ୍ଣ କ'ଣ କରିଛନ୍ତି ନା ଗିରି ଗୋବର୍ଦ୍ଧନ ଉପରେ ପେଟେଇକିରି ହାତ ବଢ଼େଇକିରି ପୁଡ଼ାକିରି ଭୋଗ ନେଇ ଖାଇଯାଉଛନ୍ତି। ସେଠୁ କହୁଛନ୍ତି କୃଷ୍ଣ ଏଇଠି ଯଶୋଦାଙ୍କ କୋଳରେ ବସି କହୁଛନ୍ତି, ଦେଖ ମା, ଦେଖ ଏମିତି ଦିଅ ଅଛି କାହିଁ ହସ୍ତ ପ୍ରସାରୀ ଭୋଗ ଖାଇ। କେବେ ଦେଖିଥିଲ ଯେ ଇନ୍ଦ୍ର କେବେ ଭୋଗ ଏମିତି ହାତରେ ନେଇ ଖାଇଥିଲେ? ଦେଖ ଗିରି କେତେ ଆମ ପ୍ରତି ପ୍ରସନ୍ନ ଅଛନ୍ତି, ଆଉ ହାତରେ ନେଇ ଭୋଗ ଖାଇ ଦେଉଛନ୍ତି। ଇଆଡ଼େ ଦେଖିଲା ବେଳକୁ ସେଇ କୃଷ୍ଣ ଏଠି ବସିଛନ୍ତି, ସେଇ କୃଷ୍ଣ ଛାଡ଼େ ଭୋଗ ଖାଇଯାଉଛନ୍ତି। ସେଠୁ ସମସ୍ତେ ଦେଖିଛନ୍ତି କୃଷ୍ଣ ଭଳିଆ ଦେଖାଯାଉଛି, ପୁଣି ଚାହିଁଲା ବେଳକୁ ଏଠି କୃଷ୍ଣ ଅଛନ୍ତି, ସତରେ ସେ ଗିରି ଗୋବର୍ଦ୍ଧନ ଖାଇଯାଉଛନ୍ତି ଭୋଗ। ଆଉ ଶ୍ରୀକୃଷ୍ଣ କହିଛନ୍ତି ଯାହାର ଯାହା ଅଳଙ୍କାର ଅଛି, କାହାର କ'ଣ ଇଚ୍ଛା ଅଛି, ଏମିତି ମାନସିକ ରଖି ପକାଇ ଦିଅ ଗିରି ଉପରକୁ। ସବୁ ଅଳଙ୍କାର ସବୁ ଖୋଲିକିରି ପକାଇ ଦେଇଥିଲେ ଗିରି ଉପରକୁ, କିଏ କ'ଣ ମାନସିକ ରଖି ପକାଇଥିଲେ। ସେଠୁ ଏମିତି ଗିରି ଗୋବର୍ଦ୍ଧନ ପୂଜା ସରିଯାଇଥିଲା। ଏମିତି ସରିଯାଇଥିଲା, ସେଠୁ ବହୁତ ଆଡ଼ମ୍ବରରେ ପୂଜା ହେଲା। ସାଡ଼େ କ'ଣ ହେଲା ନା, ଇଆଡ଼େ ତ ବାଣ ଫୁଟୁଛି, ରୋଷଣୀ ହେଉଛି, ଆଉ ପ୍ରସେସନ ହେଉଛି, ସବୁ ହେଇକିରି ପୂଜା ହେଉଛନ୍ତି। ସେ ଶବ୍ଦ ସବୁ ଇନ୍ଦ୍ରଙ୍କୁ ଶୁଣିଥିଲା। ସେଠୁ ଇନ୍ଦ୍ର କହିଥିଲେ ଆରେ କ'ଣ ହେଉଛି ଆଜି ଗୋପପୁରରେ କିରି ପଚାରିଥିଲେ। ସେଠୁ ସମସ୍ତେ କହିଥିଲେ ଯେ ଗୋପପୁରରେ ଆଜି ନନ୍ଦରାଜା ଗିରି ଗୋବର୍ଦ୍ଧନ ପୂଜା କରୁଛନ୍ତି। ନା କ'ଣ ହେଲା, ଗିରି ଗୋବର୍ଦ୍ଧନ ପୂଜା କରୁଛନ୍ତି? ମୋ ପୂଜା ଛାଡ଼ିକିରି ଗିରି ଗୋବର୍ଦ୍ଧନ ପୂଜା କରୁଛନ୍ତି? କିଏ କାହା ବୋଲରେ ସେ ଏମିତି କରୁଛନ୍ତି? ସେଠୁ ସେ କହିଛନ୍ତି ଯେ ସେଇ ଯେଉଁ ଛୋଟ ବାଳକ କାହ୍ନା, ସେଇ କହିଛି ତାଙ୍କର ଗିରି ଗୋବର୍ଦ୍ଧନ ପୂଜା କରୁଛନ୍ତି। ସେଠୁ ଇନ୍ଦ୍ର ବହୁତ ରାଗି ଯାଇଥିଲେ, ରାଗିକିରି 4 ମେଘଙ୍କୁ ଡାକିଥିଲେ। ଆବର୍ତ୍ତକ, ସମର୍ଥକ, ଦ୍ରୋଣ, ପୁଷ୍କର 4 ମେଘଙ୍କୁ ଡାକିଥିଲେ। ବିଜୁଳି, ଘଡ଼ଘଡ଼ି, ଚଡ଼ଚଡ଼ି, ଅଣଚାଶ ପବନ ସମସ୍ତଙ୍କୁ ଡାକିଥିଲେ। କହିଲେ ସମସ୍ତେ ଏମିତି ଜୋରରେ ସମସ୍ତେ ଇଏ କରିବ ଯେ ଯାହାକି ବର୍ଷା, ବାଦଲ ଫଟା ବର୍ଷା, ଆଉ ଗୋପପୁରକୁ ନଷ୍ଟ କରିଦେବ, ସମସ୍ତଙ୍କୁ ମାରିକିରି ପୁରା
ଇଏ କରିଦେବ। ସେ କେମିତି ବଞ୍ଚିବେ, କାହିଁକି ପୂଜା କରିଛନ୍ତି ସେ ଗିରି ଗୋବର୍ଦ୍ଧନ, ତାଙ୍କୁ କିଏ ରଖିବ ଦେଖିବ। ଗର୍ବରେ ପୁରା ଫୁଲିକି ଇନ୍ଦ୍ର ଏମିତି କହିଛନ୍ତି। ସେଠୁ ସବୁ ଚାରି ମେଘ ସବୁ ଢାଳିଛନ୍ତି ଆଉ ବିଜୁଳି ଘଡ଼ଘଡ଼ି ଆଉ ପବନ, ଅଣଚାଷ ପବନ ହେଲେ ଯାହା ପରିସ୍ଥିତି ହୁଏ, ସେ ଅବସ୍ଥା ଦେଖିକିରି ଗାଈ ଗୋରୁ ସବୁ ଆସିକିରି ଲାଞ୍ଜକୁ ଜାକିକିରି ବିକଳ ହେଇକିରି ମଣିଷଙ୍କ ପାଖରେ ରହୁଛନ୍ତି। ସେଠୁ ସମସ୍ତେ କହିଛନ୍ତି, ଦେଖରେ କାହ୍ନା ତୁ କଲୁ ଗିରି ଗୋବର୍ଦ୍ଧନ ପୂଜା, ଆଉ ଆମର ଗୋବରର ସିରି ତୁଟିଗଲା, ଆମେ ସବୁ ମରିବୁ ଇନ୍ଦ୍ରଙ୍କ ଇଏରେ ଆଉ ପ୍ରତାପରେ ଆଉ। ସେଠୁ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ଗିରିକି ଓପାଡ଼ି ଆଣିଛନ୍ତି, ଆଉ କାଣି ଆଙ୍ଗୁଠିରେ ଧରିକିରି ବାଁ ହାତର କାଣି ଆଙ୍ଗୁଠିରେ ଧରିଛନ୍ତି ଗିରି। ସମସ୍ତଙ୍କୁ ଡାକିଛନ୍ତି, କେହି ଡର ନା, ଗାଈ ବାଛୁରୀ ଛେଳି ମେଣ୍ଢା କୁକୁଡ଼ା ବଗ ବତକ ଯାହା ରଖିଛ ସବୁ ଆଣିକିରି ଏଇ ଗୋବର୍ଦ୍ଧନ ଗିରି ତଳେ ପଶିଯାଅ, ରୋଷେଇବାସ କରି ବାଲା ଆଧୁନି କରି ଖାଇ ପିଇ ଆନନ୍ଦ କର, ଆନନ୍ଦ ମନାଅ ଏଠି ଗିରି ତଳେ, କିଛି ହେବନି, ଆସ ସମସ୍ତଙ୍କୁ ଡାକିଛନ୍ତି। ସେଠୁ ସବୁ ଆସିକି ଗିରି ତଳେ ପଶି ଯାଇଛନ୍ତି। ସେଠୁ ପୁରା ଖୁସିରେ 7 ଦିନ କାଳ ଇନ୍ଦ୍ର ଭରସା କରିଛନ୍ତି। ସେ 7 ଦିନ କାଳ ସେ ଗିରି ଗୋବର୍ଦ୍ଧନ ତଳେ ରହିଛନ୍ତି। ଯେତେବେଳେ 7 ଦିନ ବର୍ଷା, 7 ରାତି 7 ଦିନ ବର୍ଷା ହେଇଛି, ବର୍ଷା ନିର୍ବଳ ହେଇଯାଇଛି, ତାଙ୍କ ଖୁଆ ଛିଣ୍ଡି ପଡ଼ିଛି, ଆଉ ସମସ୍ତେ ଦୁର୍ବଳ ହେଇପଡ଼ିଛନ୍ତି, କେହି ଆଉ କିଛି କରିପାରୁନାହାନ୍ତି। ଧୀରେ ଧୀରେ ଥମି ଯାଇଛି ସବୁ। ସେଠୁ ଇନ୍ଦ୍ର ଦେଖିଲା ବେଳକୁ କାହାରି ତ କ୍ଷତି ହେଇନି। ସେଠୁ କ'ଣ କରିଛନ୍ତି ନା ଚିନ୍ତା କରିଛନ୍ତି, ଖରା ପଡ଼ିଯାଇଛି, ପାଗ ଭଲ ହେଇଯାଇଛି। ସେଠୁ କୃଷ୍ଣ କହିଛନ୍ତି, ଏ ଗିରି ତଳୁ ଶୀଘ୍ର ବାହାର, ନହେଲେ ମୋ ହାତ ଘୋଡ଼େଇ ପଡ଼ିଲାଣି, ମୁଁ ଫୋପାଡ଼ି ଦେବି, ମରିଯିବ ସବୁ ତଥ। ଶୀଘ୍ର ବାହାରି ଯା, ୟା ତଳୁ ଶୀଘ୍ର ବାହାରି ଯା। ସେଠୁ ସମସ୍ତେ ଜୀବନ ବିକଳ, ପୁଣି ଗାଈ ଘରକୁ ନେଇକି ଦୌଡ଼ିକି ପଳେଇଛନ୍ତି। ସାଡ଼େ ତ ଖରା ହେଇଗଲାଣି, ପାଗ ଭଲ ହେଇଗଲାଣି, ଯାଇଛନ୍ତି। ସେଠୁ ଇନ୍ଦ୍ର ଏଇ କଥା ଦେଖିକିରି ଚିନ୍ତା କରିଛନ୍ତି, କିଏ ଏମିତି 7 ଦିନ 7 ରାତି ବର୍ଷା ହେଲା, ଏମାନଙ୍କର କିଛି ବି କ୍ଷତି ହେଲାନି। ସେଠୁ ସିଏ ବ୍ରହ୍ମାଙ୍କୁ ପଚାରିଛନ୍ତି, ବ୍ରହ୍ମା କହିଛନ୍ତି ସେଇ ବିଷ୍ଣୁ ଜନ୍ମ ହେଇଛନ୍ତି ଏଇ କୃଷ୍ଣ ରୂପରେ, ସିଏ ହିଁ ରକ୍ଷା କରିଛନ୍ତି। ସେଠୁ ଇନ୍ଦ୍ର ଆସିଛନ୍ତି, ଇନ୍ଦ୍ର ଆସିକି ସେଠୁ କୃଷ୍ଣଙ୍କର ପାଦ ତଳେ, ମାନେ ଆଗରେ ତ ପାଦ ତଳେ ପଡ଼େ ଜାଣିଦେବେ, ସେଠୁ ସାଇଡ଼ ହେଇଯାଇଛନ୍ତି କୃଷ୍ଣ। ଇନ୍ଦ୍ର ଯାଇକି ପାଦ ତଳେ ପଡ଼ିଛନ୍ତି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ସେଠୁ କୃଷ୍ଣ କହିଛନ୍ତି, କୃଷ୍ଣ ଏଇଠି ଇନ୍ଦ୍ରଙ୍କୁ କୁଣ୍ଢେଇ ପକାଇଛନ୍ତି, ଆଉ କହିଛନ୍ତି, ଇନ୍ଦ୍ର ତମେ ବହୁତ ବଡ଼ କାମଟାଏ କଲ ଯେ ତୁମ ଉପରେ ମୋର ରାଗ ନାହିଁ, ମୁଁ ବରଂ ବହୁତ ଖୁସି ଅଛି। କାହିଁକି ନା ଭକ୍ତ ଭଗବାନଙ୍କୁ ତମେ ଏକାଠି କରିଦେଲ, ସେଥିପାଇଁ ମୁଁ ତୁମ ପ୍ରତି ବହୁତ ଖୁସି ଅଛି। ଆଉ ସେଠୁ ଇନ୍ଦ୍ର କୃଷ୍ଣଙ୍କୁ ନେଇକି ତା ଅମର ସିଂହାସନରେ ବସେଇଥିଲେ। ତେଣୁ ନାଁ ଦେଇଥିଲେ, ତମେ ଗୋରୁଙ୍କର ଇନ୍ଦ୍ର, ତେଣୁ ତମ ନାଁ ହେଲା ଗୋବିନ୍ଦ, ଆଉ ମୁଁ ଦେବତାଙ୍କ ଇନ୍ଦ୍ର, ତେଣୁ ମୋ ନାଁ ଦେବେନ୍ଦ୍ର। ଆଉ ଦେବେନ୍ଦ୍ର ଏ ଗୋବିନ୍ଦ ଶବ୍ଦର ଅର୍ଥ ଏଇଆ? ଗୋବିନ୍ଦ ସେଟାକୁ ମାନେ ସନ୍ଧି ବିଚ୍ଛେଦ, ଇନ୍ଦ୍ର ତାଙ୍କ ନାଁ ଦେଇଥିଲେ, ତାଙ୍କ ସିଂହାସନକୁ ବସେଇକି କହିଥିଲେ, ତୁମେ ଗୋରୁଙ୍କର ଇନ୍ଦ୍ର, ତେଣୁ ତୁମ ନାଁ ଗୋବିନ୍ଦ, ଆଉ ମୁଁ ଦେବତାଙ୍କର ଇନ୍ଦ୍ର, ତେଣୁ ମୋ ନାମ ଦେବେନ୍ଦ୍ର। ସରିଲା। ବାଃ, କି ସୁନ୍ଦର କଥା, କି ସୁନ୍ଦର କଥା ସବୁ କହୁଛୁ। ମୁଁ ଆଉ ମାନେ ମନ୍ତ୍ରମୁଗ୍ଧ ହେଇଯାଉଛି, ମାନେ ସରିଲାଣି କେତେବେଳେ ମୁଁ ଜାଣି ବି ପାରୁନି। ହେ ଭଗବାନ, କି ସୁନ୍ଦର କଥା। ହଁ ପରା, ନହେଲେ ବେଶୀ ବଡ଼ ହେଇଗଲେ ଭିଡ଼ିଓ ସମସ୍ତେ ଦେଖିବେନି, ଟିକେ କମ୍ କରିବାକୁ ପଡ଼ୁଛି ଆଉ। 8 ମିନିଟ୍ ମିନିଟ୍